ଦୁର୍ନୀତି ବିରୋଧରେ ମୋଦିଙ୍କ କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି ସଂସଦ ଗାନ୍ଧୀମୂର୍ତ୍ତି ସାମ୍ନାରେ କାଲି ଧାରଣା ଦେବ ବିଜେପି ଧାରଣାର ସାଇଡ୍ ଇଫେକ୍ଟ ହେବ କି ବିଜେଡି ମୁହାଁ ପୂର୍ବରୁ ଟ୍ୱିଟ୍ କରି ଦୁର୍ନୀତିଖୋରଙ୍କୁ ଚେତାଇଥିଲେ ପ୍ରଧାନମନ୍ତ୍ରୀ ଏବେ ନଡ୍ଡାଙ୍କ ଚେତାବନୀ କଂଗ୍ରେସ ଦୁର୍ନୀତିର ଗ୍ୟାରେଣ୍ଟି ଦୌଡ଼ି ଦୌଡ଼ି ଥକିଯିବ କିନ୍ତୁ ଆଇନ ତୁମକୁ ଛାଡ଼ିବ ନାହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭ୍ରଷ୍ଟାଚାର ବିରୋଧୀ ଗ୍ୟାରେଣ୍ଟିକୁ ନେଇ କଂଗ୍ରେସ ଶିବିରରେ କମ୍ପନ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ପରିବାର ଓ ବ୍ୟବସାୟିକ ପ୍ରତିଷ୍ଠାନରୁ ଶହ ଶହ କୋଟି ଟଙ୍କା ନଗଦ ମିଳିବା ଘଟଣା ନେଇ ସାରା ଦେଶରେ ଚର୍ଚ୍ଚା ଦୀର୍ଘ ପାଞ୍ଚ ଦିନ ହେଲା ଟଙ୍କା ଗଣତି ଚାଲିଥିଲେ ବି ସରୁନାହିଁ ଆଇଟି ରେଡ୍ରେ କଂଗ୍ରେସ ସାଂସଦଙ୍କ କଳା କାରନାମାର ପର୍ଦ୍ଦାଫାଶ ହୋଇଥିବାରୁ ସନ୍ଧ୍ୱାସୀ ଆକ୍ରମଣ କରୁଛି ବିଜେପି ପ୍ରଧାନମନ୍ତ୍ରୀଙ୍କ ଗ୍ୟାରେଣ୍ଟି ଟ୍ୱିଟ୍ ପରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବି କରିଛନ୍ତି ଆଟାକ୍ ଯଦି କଂଗ୍ରେସ ଦୁର୍ନୀତିର ଗ୍ୟାରେଣ୍ଟି ହୁଏ ତେବେ ଦୁର୍ନୀତି ବିରୋଧରେ ମୋଦି କାର୍ଯ୍ୟାନୁଷ୍ଠାନର ଗ୍ୟାରେଣ୍ଟି ବୋଲି ଟ୍ୱିଟ୍ କରିଛନ୍ତି ନଡ୍ଡା କଂଗ୍ରେସ ଏଥିରୁ ନିଜକୁ ଦୂରେଇବାକୁ ଚେଷ୍ଟା କରିଛି ଧୀରଜ ସାହୁଙ୍କ ବ୍ୟକ୍ତିଗତ ବ୍ୟବସାୟ ସହ ପାର୍ଟିର କିଛି ନେଣଦେଣ ନାହିଁ ବୋଲି ସଫେଇ ଦେଇଛି ଦଳ ତେବେ ପ୍ରଶ୍ନ ହେଲା ଚଟୁଆ ମିଷ ବେଣ୍ଟ ନିରାମିଷ କେମିତି ତେଣୁ କଂଗ୍ରେସକୁ ଘେରିବାକୁ ବିଜେପି କରିଛି ବଡ଼ ରଣନୀତି ସୋମବାର ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବେ ବିଜେପି ସାଂସଦ ମୋଦି ସରକାର କାହାକୁ ବି ଛାଡ଼ିବ ନାହିଁ କେଡ଼େ ବି ପ୍ରଭାବଶାଳୀ ଲୋକ ହୁଅନ୍ତୁ କେହି ବି କେତେ ରସୁଖଦାର ଲୋକ ହୁଅନ୍ତୁ ଗରିବଙ୍କ ଟଙ୍କାକୁ ଯେଉଁମାନେ ଲୁଟୁଛନ୍ତି ତାଙ୍କୁ ଜେଲକୁ ତ ପଠା ହିଁ କେହି ବି ହେଇଥାଉ ମୁଁ ରାହୁଲ ଗାନ୍ଧୀ ସେ ପୁଛନା ଚାହତା ହୁଁ ଆପକା ମିତ୍ର ପାର୍ଟି କା ତିନ ବାର ରାଜ୍ୟସଭା କା ସଦସ୍ୟ ଧୀରଜ ସାହୁ ଜୀ କା ଇତନା ବ୍ଲାକ ମନି ଇନକମ ଟ୍ୟାକ୍ସ ଅଧିକାର ରେଡ୍ କରକେ ପକଡ଼ା ହେ बार बार आईडी के ऊपर इनकम टैक्स के अधिकार के ऊपर आप क्रिटिसाइज करते रहते हैं आज मुंह क्यों बंद हो गया आपका खोली चली धीरज साहू को मद साम्राज्य गुमर पंचम दिन में आयकर विभाग माराथन चढ़ाऊ जारी रही शह शह कोटी मद घोटाला बीजेडी लिंक सामना को आसी अभियुक्त दीपक साहू कंपानी गाड़ी व्यवहार करुले मंत्री टुकुनी साहू ଶହ ଶହ କୋଟିର ମଦ ଘୋଟାଲାରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ ପ୍ରଦୀପ ମାତ ଯୋଗେଶ ସିଂଙ୍କ ଭଳି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଛି ବିଜେପି ତେଣୁ ବିଜେପିର ଭ୍ରଷ୍ଟାଚାର ବିରୋଧୀ ଗ୍ୟାରେଣ୍ଟିର ଶିକାର କେବଳ କଂଗ୍ରେସ ନୁହେଁ ବିଜେଡି ଉପରେ ବି ପଡ଼ିବ ବିଜେପି ଆନ୍ଦୋଳନର ସିଧା ସିଧା ପ୍ରଭାବ ମୁଁ ତ ନାଁ ଯାହା ଶୁଣୁଥିଲି ଗଣମାଧ୍ୟମରୁ ଟୁକୁନି ସାହୁଙ୍କ ନାଁ ସେଥିରେ ବାହାରୁଛି ଯୋଗେଶ ସିଂଙ୍କ ନାଁ ବାହାରୁଛି ନିରଞ୍ଜନ ପୂଜାରୀ ପ୍ରଦୀପ ଅମାତ ଏଭଳି ବରିଷ୍ଠ ନେତାମାନଙ୍କର ସମ୍ପୃକ୍ତି ଏଇ ପୁରା ସମ୍ପୂର୍ଣ୍ଣ ଘଟଣାରେ ବାହାରୁଛି ଯେଉଁଥିରେ ସ୍ପଷ୍ଟ ଯେ ଏଇମାନେ ହିଁ ଏ ପୁରା ଲିକର ମାଫିଆ ବିଜନେସଟାକୁ ମ୍ୟାନେଜ୍ କରୁଥିଲେ ଓଡ଼ିଶାରେ ପଶ୍ଚିମ ଓଡ଼ିଶାକେ ମଦରେ ଲୁଟା ଯାଉଛେ ଆଉ ମଦର କଳାଧନରେ ପଶ୍ଚିମ ଓଡ଼ିଶାର ଯାହା ବି ଭୋଟରଙ୍କୁ କିଣିକିରି ଫେର ରାଜତନ୍ତ୍ର ଠିଆ କରାଯାଉଛେ ଯାହାର ନାଁ ନବୀନ ଓଡ଼ିଶା କୁହାଯାଉଛି ଝାଡ଼ଖଣ୍ଡରୁ ଓଡ଼ିଶା ଯାଏ ଲମ୍ବିଛି ସାହୁ ପରିବାରର କଳା ସାମ୍ରାଜ୍ୟ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ବ୍ୟବସାୟ କରି ଓଡ଼ିଆଙ୍କ ଝାଳବୁହା ଧନ ଲୁଟ୍ ପାଇଁ ଯେଉଁ ବ୍ୟବସାୟୀ ଉତ୍ତରଦାୟୀ ସେମାନେ ମୁହଁରେ ତୁଣ୍ଡି ନ ବାନ୍ଧି ଉତ୍ତର ଦେବାକୁ ବାଧ୍ୟ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ